ଆମେ ଆସି ପହଞ୍ଚିଛୁ ବାଲେଶ୍ୱରର ବାହାନଗାର ପଣପଣାରେ। ଏଠି ଚାଷୀଙ୍କୁ ଚାରିପଟରୁ ଶୋଷଣ କରାଯାଇଛି। ମୁଁ 8,000 ଟଙ୍କା ଲୋନ୍ ନେଇଥିଲି, ବର୍ତ୍ତମାନ ତାକୁ 1,00,000 ଉଠାଲେ। ଆପଣଙ୍କର ବାତ୍ୟାରେ ଘର ଭାଙ୍ଗିଗଲା, ଘର ସଜାଡ଼ିବ ବୋଲିକି ଆସି ଟଙ୍କା ଉଠାଇବା ପାଇଁ ଟଙ୍କା ଦେଲେନି? ନା, 15,000 ଟଙ୍କା ଲୋନ୍ ମୋ ଖାତାର ହେଇଛି 1,74,000। ତା ମାନେ ଆପଣଙ୍କ ଟଙ୍କା ସୁରକ୍ଷିତ ନାହିଁ ବୋଲି ଆପଣ ସନ୍ଦେହ କରୁଛନ୍ତି? ଇଂଲିଶର ମୁଁ ସିଗ୍ନେଚର୍ କରେ, ପରେ ଓଡ଼ିଆରେ ଦ୍ୱିତୀୟ ଶ୍ରେଣୀ ଛୁଆ ଭଳିଆ ଦସ୍ତଖତ କରିକି ଏଇ ଲୋନ୍ ସବୁ ଉଠାଇଛନ୍ତି। ପଇସା ପାଇବେ କି ନାହିଁ, ପଇସା ପାଇବେ କି ନାହିଁ ମୋର ସନ୍ଦେହ। 8 କୋଟି ମାନେ 90,00,000 ପାଖାପାଖି ଟଙ୍କା ଚାଷୀଙ୍କ ଟଙ୍କା ହଡପ ହେଲା କିଏ ଦବ ସେ ପଇସା ଆସନ୍ତା ଦିନରେ ଆମେ ରାସ୍ତାରୁ କରିବୁ। ଚାଷୀଙ୍କୁ ଚୌମୁଖୀ ଶୋଷଣ ବାଲେଶ୍ୱରର ପଣପଣାରୁ ଦେଖନ୍ତୁ ମହାପଞ୍ଚାୟତ ଆଜି ରାତି 8:00।